ମା ବିରଜା ମନ୍ଦିରର ପଶ୍ଚିମ ଦ୍ୱାରର କବାଟ ବନ୍ଦ ରହେ କାହିଁକି? ଏହା ଭିତରେ କିଛି ଗୁପ୍ତଧନ ମାଟି ତଳେ ଲୁଚିକି ଅଛି ନା ପଛରେ ଆଉ କ'ଣ ରହିଛି ଉଦ୍ଦେଶ୍ୟ, ଯାହାକି ଆଜି ପର୍ଯ୍ୟନ୍ତ ଖୋଲା ଯାଉନାହିଁ ବା ଖୋଲିବା ପାଇଁ ସାହସ କରୁନାହାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ୱର୍ଗ ଲୋକରୁ ଆସି ଭଗବାନ ବ୍ରହ୍ମା ପୃଥିବୀ ପୃଷ୍ଠରେ ପାଞ୍ଚଟି ସ୍ଥାନରେ ଯଜ୍ଞ କରିଥିଲେ। ଉତ୍ତର ଦିଗରେ ଯଜ୍ଞ କରିଥିବା ସ୍ଥାନକୁ କୁରୁକ୍ଷେତ୍ର କୁହାଯାଏ, ଯାହାକି ହରିୟାଣାରେ। ପଶ୍ଚିମ ଦିଗରେ ଯଜ୍ଞ କରିଥିବା ସ୍ଥାନଟି ରାଜସ୍ଥାନର ପୁଷ୍କର। ପୂର୍ବ ଦିଗରେ ଯଜ୍ଞ କରିଥିବା ସ୍ଥାନଟି ଗୟା, ଯାହାକି ବିହାରରେ ଦେଖିବାକୁ ମିଳେ। ଦକ୍ଷିଣ ଦିଗଟି ଓଡ଼ିଶାର ଯାଜପୁରକୁ କୁହାଯାଏ ଏବଂ ମଧ୍ୟମ ସ୍ଥାନକୁ ଆହ୍ଲାବାଦର ପ୍ରୟାଗରାଜକୁ କୁହାଯାଏ। ଯାଜପୁର ମା ବିରଜା କ୍ଷେତ୍ର ନାମରେ ପରିଚିତ। ସ୍ୱର୍ଗ ଲୋକରୁ ଆସି ଭଗବାନ ବ୍ରହ୍ମା ଏହି ସ୍ଥାନରେ ଯଜ୍ଞ କରିଥିଲେ, କେବଳ ପାପରୁ ମୁକ୍ତି ପାଇବା ପାଇଁ। ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ମାଙ୍କର ଆବିର୍ଭାବ ହେଇଥିଲା। ମା ଦୁର୍ଗାଙ୍କ ରୂପରେ ପୂଜା ପାଉଛନ୍ତି ମା ବିରଜା। ମାଙ୍କ ମୁଣ୍ଡରେ ପାଞ୍ଚଟି ଶକ୍ତି ରହିଥିବା କୁହାଯାଏ: ଗଣପତି, ଶିବ, ସତୀ, ଚନ୍ଦ୍ରମା ଏବଂ ବାସୁକୀ ସମ୍ରାଟ। ମା ବିରଜାଙ୍କ ଚାରିପଟେ 108 ଶିବଲିଙ୍ଗ ସହିତ ଗଣେଶ ଏବଂ କାର୍ତ୍ତିକ ଥିବା ବେଳେ ମାଙ୍କ ବାମ ପଟେ ରହିଛି ନାଭିଗୟା କୁଣ୍ଡ। ଏହି କୁଣ୍ଡରେ ଥିବା ଜଳ ଗଙ୍ଗା ନଦୀ ଜଳ ସହିତ ମିଶ୍ରଣ। ଏହି ସ୍ଥାନରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପାପରୁ ମୁକ୍ତି ମିଳିଥାଏ। ଥରେ ଏହି ସ୍ଥାନରେ ପାଦ ପଡ଼ିଗଲେ ଶରୀର ପବିତ୍ର ହେଇଯାଏ। କିନ୍ତୁ ମା ବିରଜା ମନ୍ଦିରର ପଶ୍ଚିମ ଦ୍ୱାରର କବାଟ ବନ୍ଦ ରହିବା ଅନ୍ୟମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ମନ୍ଦିରର ପୂଜକ ତଥା ମନ୍ଦିର କମିଟି ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଯାହାକି ଆପଣମାନେ ଜାଣିଲେ ସ୍ତବ୍ଧ ହେଇଯିବେ। ଭୈରବ ଡାକରେ ଖୋଲିଯିବ କବାଟ। କଳିଯୁଗର ଅନ୍ତ ହେବା ସହିତ ପାପୀମାନଙ୍କର ବିନାଶ ଘଟିବ। ମା ବିରଜା କ୍ଷେତ୍ରର ପଶ୍ଚିମ ଦ୍ୱାରର କବାଟ ଆଜି ପର୍ଯ୍ୟନ୍ତ ବଦଳା ଯାଉନି କି ମରାମତି ହେଉନି, କିନ୍ତୁ ଏହା ଭିତରେ ଅନେକ ବିଷାକ୍ତ ସାପ ରହିଛନ୍ତି। ଭଗବାନ ବ୍ରହ୍ମା ପୃଥିବୀ ପୃଷ୍ଠରେ ଯେଉଁ ସବୁ ସ୍ଥାନମାନଙ୍କରେ ଯଜ୍ଞ କରିଥିଲେ, ଏହି ସବୁ ସ୍ଥାନଗୁଡ଼ିକ କଳିଯୁଗର ଶେଷରେ କିଛି ନା କିଛି ଅଘଟଣ ଘଟିବ। କାରଣ ମାଳିକାରେ ଉଲ୍ଲେଖ କରାଯାଇଛି, ପବିତ୍ର ସ୍ଥାନରୁ ଆରମ୍ଭ ହେବ ପାପୀମାନଙ୍କର ବିନାଶ। ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ।